ବାଲେଶ୍ୱରରେ ହେବ ଟଙ୍କା ଛପା କାଗଜ ତିଆରି ପ୍ରକଳ୍ପ। ବାଲେଶ୍ୱରରେ ଆର୍‌ବିଆଇର ତିନି ଜଣିଆ ଟିମ୍ ଟଙ୍କା ଛପା ପ୍ରସ୍ତୁତ କାରଖାନା ପରିଦର୍ଶନ କରିଛି। ଏହି ଟିମ୍ ବାଲେଶ୍ୱର ଜିଲ୍ଲାରେ ଟଙ୍କା ଛପା ଯାଉଥିବା କାଗଜ ପ୍ରସ୍ତୁତ କାରଖାନା ପ୍ରତିଷ୍ଠା ନେଇ କ୍ଷେତ୍ର ପରିଦର୍ଶନ କରିଛି। ଏହି ଟିମ୍ ରେମୁଣା ବ୍ଲକର ପଦାବଡ଼ଙ୍ଗାଠାରେ ଥିବା ସରକାରୀ ଜମିକୁ ଚିହ୍ନଟ କରିବା ସହିତ ଯୋଗାଯୋଗର ସୁବିଧାକୁ ଯାଞ୍ଚ କରିଛନ୍ତି। ଡିଷ୍ଟ୍ରିକ୍ଟ ଇନ୍ଭେଷ୍ଟମେଣ୍ଟ ପ୍ରମୋସନ ଅଥରିଟି ତରଫରୁ ଆରମ୍ଭ କରାଯାଇଥିବା ଏହି ପ୍ରୋଜେକ୍ଟ ନେଇ ଜମି ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ଆର୍‌ବିଆଇ ଟିମ୍ ସହିତ ଜିଲ୍ଲାପାଳ ଡିବି ସିନ୍ଧେ, ଇଡ୍କୋର ଅଧିକାରୀମାନେ ସାମିଲ ହୋଇଥିଲେ। ଏହାପରେ ରିଜର୍ଭ ବ୍ୟାଙ୍କର ପ୍ରତିନିଧି ଦଳ ଜିଲ୍ଲା ପ୍ରଶାସନ ସହିତ ରେମୁଣା ବାଉଁଶମୁହା ଏବଂ ନରହରିପୁର ଆଦି ସ୍ଥାନ ବୁଲି ଦେଖିଛନ୍ତି। ଜିଲ୍ଲାପାଳ ଡିବି ସିନ୍ଧେଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଓ ରେମୁଣା ତହସିଲଦାର ବାଲେଶ୍ୱର ଓ ଭୁବନେଶ୍ୱର ଇଡ୍କୋ ଅଧିକାରୀ ଉପସ୍ଥିତ ଥିଲେ। ବହୁତ ଜାଗାରେ ଜାଗା ଦେଖୁଛୁ ଇଣ୍ଡଷ୍ଟ୍ରିଜ୍ ପାଇଁ, ସେମିତି ଏଠି ଗୋଟେ ପ୍ୟାଚ୍ ଆମେ ଦେଖିବା ପାଇଁ ଆସିଥିଲୁ। ଇଡ୍କୋ ତରଫରୁ ଲୋକ ଆସିଥିଲେ, ଇଡ୍କୋର ଯେଉଁ ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ଇଣ୍ଡଷ୍ଟ୍ରିଜ୍ର କିଛି ଲୋକ ଆସିଛନ୍ତି, ସେ ଦେଖିବା ପାଇଁ ଆସିଛନ୍ତି, ଆମେ ତାଙ୍କୁ ଜାଗା ଦେଖାଇଛୁ। ତେବେ ସେହି ଅଞ୍ଚଳର ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି ଜମି ଚିହ୍ନଟରେ ସହଯୋଗ କରିଥିଲେ। ଏହାସହ ଛାପା କାରଖାନା ହେଲେ ସେହି ସ୍ଥାନକୁ ଗମନାଗମନର ବ୍ୟବସ୍ଥା, ମାର୍କେଟ, ବିଦ୍ୟୁତ୍ ସୁବିଧା ଭଳି କ୍ଷେତ୍ରରେ ଉନ୍ନତି ଘଟିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଥରେ ତ ଆସିଥିଲେ ରାସ୍ତା ହେଉଛୁ ଦେଖିବା ପାଇଁ ସବ୍ କଲେକ୍ଟର ଏକା, ଏବେ କ'ଣ ଆର୍‌ବିଆଇର ଟିମ୍ ଫିମ୍ ଆସିଛନ୍ତି, ପାରିପାର୍ଶ୍ୱିକ କିଛି ଗୋଟେ ହି ଡେଭଲପମେଣ୍ଟ ଏକା ହେବ, କିଛି ତ ଏଠି ନାହିଁ, ଗୋଟେ ଗୋଟେ ସବୁ ଫ୍ୟାକ୍ଟ୍ରି ବନ୍ଦ ହେଇତେ ବସିଲାଣି, ଯଦି କିଛି ହେଇକି ଡେଭଲପମେଣ୍ଟ ୱାର୍କ ଗାଁ ସାହି ପଡ଼ିବ ପାଖଆଖରେ ଯଦି ହେବ ଏଇଟା ଭଲ ନା। ଆର୍‌ବିଆଇ କ'ଣ ଇଣ୍ଡଷ୍ଟ୍ରି କରିବେ କ'ଣ ତ କନଫର୍ମ ହେଇଗଲା, ରିଜର୍ଭ ବ୍ୟାଙ୍କରେ କ'ଣ ଗୋଟେ ଇଣ୍ଡଷ୍ଟ୍ରି ଏଠି ହେବ। ଏଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ 92 ଏକର୍ସ ରଖିଛନ୍ତି, ଆଉ ନେକ୍ସଟ ପ୍ଲସ୍ ପାଖାପାଖି 70 ଏକର୍ସ ପ୍ରାଇଭେଟ୍ ଲ୍ୟାଣ୍ଡ, ଏକ୍ସଟେନ୍ସନ୍ ବି ହେଇପାରେ, ଦେଖୁଛନ୍ତି ଲୋକେସନ୍, ଏକ୍ସଟେନ୍ସନ୍ ବଢ଼ିପାରେ ପ୍ରାଇଭେଟ୍ ଲ୍ୟାଣ୍ଡ। ଶିଳ୍ପାନୁଷ୍ଠାନ ହେଲେ କେବଳ ରେମୁଣା ନୁହେଁ, ସମଗ୍ର ଜିଲ୍ଲାରେ ଲୋକଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଲାଭ ହେବ। ସେହିପରି ଟଙ୍କା ପାଇଁ କାଗଜ ପ୍ରସ୍ତୁତି ବାଲେଶ୍ୱରରେ ହେଲେ ସାରା ଦେଶରେ ବାଲେଶ୍ୱର ଏକ ଜାତୀୟ ପ୍ରକଳ୍ପ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।